ଆଜ୍ଞା, ଆଜିର ସାଧୁବାଣୀରେ ଆମେ ଯେଉଁ ଶ୍ଲୋକଟିକୁ ନେଇଛୁ, ଏ ଶ୍ଲୋକଟି ହେଉଛି "ପୁତ୍ରାର୍ଥେ କ୍ରିୟତେ ଭର୍ଜ୍ୟ ପୁତ୍ର ପିଣ୍ଡ ପ୍ରଦାୟକ ହିତ ପ୍ରୟୋଜନ ମିତ୍ର ଧନ ସର୍ବ ପ୍ରୟୋଜନ"। ପୁତ୍ରାର୍ଥେ କ୍ରିୟତେ ଭର୍ଜ୍ୟା। ପୁତ୍ର ଅର୍ଥେ ଆମେ ବିବାହ କରନ୍ତି। ପୁଅଟିଏ ସଂସାରକୁ ଆଣିବା ପାଇଁ ଆମେ ବାହା ହୁଅନ୍ତି, ଶାସ୍ତ୍ର କହୁଛି। କାହିଁକି ନା ପୁତ୍ର ପିଣ୍ଡ ପ୍ରଦାୟକ, ପୁଅ ଆମକୁ ପିଣ୍ଡ ଦବ। ଏଇଆ ଆଜ୍ଞା, ଯାହାର ପୁଅ ନାହିଁ, ଖାଲି ଝିଅ ଅଛନ୍ତି, ସେଠି କଣ ହବ? ନାହିଁ, ସନ୍ତାନଟିଏ ଆବଶ୍ୟକ, ସିଏ ପୁଅ ହଉ ଚାହେ ଝିଅ ହଉ। କିନ୍ତୁ ଆଜ୍ଞା, ମନେ ରଖିବେ, ପୁଅ ବାପ ଅପେକ୍ଷା ଝିଅ ବାପ ମାନେ ଅଧିକ ଶାନ୍ତିରେ ରହନ୍ତି, ଅଧିକ ଖୁସିରେ ରହନ୍ତି। ସତ ଆଜ୍ଞା। କାହିଁକି? ଝିଅ ବହୁତ ବାପା ମାଙ୍କୁ ଭଲ ପାଏ, ସତ। ଗୋଟିଏ ନୂଆ ବୋହୂକୁ ଆପଣ ତା ଶାଶୁ ଘର ନାଁରେ ଚାରିପଦ କହିବେ, ସିଏ ସହିବ। କିନ୍ତୁ ବାପ ଘର ନାଁରେ ପଦେ ଯଦି କହିବେ, ଏ ବୋହୂ ସହିବନି। ସତ। କାହିଁକି ନା ବାପ ଘରକୁ ସିଏ ବହୁତ ଭଲ ପାଏ। ସଂସାରରେ ପୁଅ କାହିଁ ଆଜ୍ଞା? ତା ବୋଲି ନାହାନ୍ତି ନୁହଁ। ଯଦି ବାସ୍ତବ ପୁତ୍ର କେହି ନଥାନ୍ତେ, ସଂସାରରେ ଧର୍ମ ନଥାନ୍ତା, ରବିଚନ୍ଦ୍ର ଆତଜାତ ହଉନଥାନ୍ତେ। ଅଛନ୍ତି ପୁତ୍ର ଆଜ୍ଞା। ଏମିତି ପୁତ୍ର ଅଛନ୍ତି, ଶ୍ରବଣ କୁମାର ନ ହେଇପାରନ୍ତି, କିନ୍ତୁ ପୁତ୍ର ଅଛନ୍ତି, ଯେଉଁମାନେ ନିତି ରାତି ପାହିଲେ ଉଠି ବାପାଙ୍କୁ ମୁଣ୍ଡିଆ ମାରୁଛନ୍ତି, ମାକୁ ମୁଣ୍ଡିଆ ମାରୁଛନ୍ତି, ବାପାଙ୍କ ଆଦେଶକୁ ମଥାପାତି ଗ୍ରହଣ କରୁଛନ୍ତି। ହଁ, ଅଛନ୍ତି ସେମିତି ପୁତ୍ର। କିନ୍ତୁ ସବୁ ସବୁ ପରେ ମଧ୍ୟ ସବୁ ବାପ ମା ମାନେ ଚିନ୍ତା କରନ୍ତି, ଖୋଜନ୍ତି ଗୋଟିଏ ପୁଅ। ପ୍ରଭୁ, ଆମକୁ ପୁଅଟିଏ ଦେ। କାହିଁକି ନା ଗୋଟିଏ ନରକୁ ଉଦ୍ଧାରିବା ପାଇଁ ପୁତ୍ର ମନାସନ୍ତି ଜନେ। ନାଇଁ, ସୁନ୍ଦର କଥାଟିଏ। ଗୋଟିଏ ନର୍କ କୁଣ୍ଡରୁ ଉଦ୍ଧାର ପାଇବା ପାଇଁ ସବୁ ମଣିଷମାନେ ଗୋଟେ ପୁଅ ଖୋଜନ୍ତି। ନର୍କ କୁଣ୍ଡ କୋଉଟା ଆଜ୍ଞା? ନା ପୁତ୍ ପୁତ ନାମକ ନର୍କ କୁଣ୍ଡରୁ ଉଦ୍ଧାର ପାଇବା ପାଇଁ। କିନ୍ତୁ ନ ଜାଣନ୍ତି ପୁତ୍ର କୁପୁତ୍ର ହୋଇଲେ କୋଟି ନରକକୁ ଟାଣେ। ଗୋଟିଏ ନର୍କ କୁଣ୍ଡରୁ ଉଦ୍ଧାର ପାଇବା ପାଇଁ ସିନା ଆମେ ପୁଅଟିଏ କାମନା କରନ୍ତି, ଯଦି ପୁଅଟା ସୁପୁତ୍ର ନ ହେଇକି କୁପୁତ୍ର ହେଇଗଲା ନା, ଇଏ କୋଟି ନର୍କ କୁଣ୍ଡକୁ ବାପା ମାଙ୍କୁ ଟାଣି ନିଏ। ହଁ, ମାନେ ପୁଅ ଜନ୍ମ କଲେ, ଆମେ ପାଠ ସାଠ ପଢେଇଲେ, ଟଙ୍କା ଖର୍ଚ୍ଚ କଲେ, ପୁଅ ବଡ ହେଲା, ଯୁବକ ହେଲା, ବାପା ମା ଶୋଇଥିବେ, ରାତି 12ଟା ବେଳକୁ ଫୋନ ଆସିବ, ତମ ପୁଅ ମଦ ଖାଇ ଗୋଟେ ଲୋକକୁ ହାଣି ଦେଇକି କୁଆଡେ ଫେରାର ହେଇଯାଇଛି। ସେଠୁ ପୋଲିସ ବାଲା ଆସିବେ, ବାପୁକୁ ବାନ୍ଧିକି ନେଇକି ଜେଲରେ ପୁରେଇବେ, ତମ ପୁଅ ଆଇଲେ ତମକୁ ଛାଡ଼ିବୁ। ଆଜ୍ଞା, କହନ୍ତୁ ଆଜ୍ଞା, ଇଏ ଗୋଟେ ନର୍କ କୁଣ୍ଡରୁ ସିନା ଉଦ୍ଧାର ପାଇବା ପାଇଁ ପୁଅକୁ ଆମେ କାମନା କରିଛନ୍ତି, କିନ୍ତୁ ଆମେ ପରା ଇଆଡେ ନର୍କ କୁଣ୍ଡରେ ବଞ୍ଚି ଥାଉଁ ଥାଉଁ ବସିଲେଣି। ଚିନ୍ତା କରନ୍ତୁ। ତଥାପି ମଣିଷ ପାଗଳ ଭଳିଆ ପୁଅ ଖୋଜୁଛି। ଖୋଜନ୍ତୁ, ଆପତ୍ତି ନାହିଁ। ଏମିତି ଗୋଟିଏ ସୁନ୍ଦର କଥା ଆପଣମାନଙ୍କ ଆଗରେ କହୁଛି। ପୁଅ ପାଇଁ କି କଷ୍ଟ ପାଇଛି ଗୋଟିଏ ଦମ୍ପତି, ଦେଖନ୍ତୁ କେଡ଼େ ସୁନ୍ଦର କଥା। ଗୋଟିଏ ଗାଁରେ ଜଣେ ଭକ୍ତ ଥିଲା, ତା ନାଁ ଗଙ୍ଗାଧର। ଏ ଯୋଉ ଗଙ୍ଗାଧର ବୋଲି ଯିଏ, ପିଲାଛୁଆ କିଛି ନାହାନ୍ତି, ଭାରି ଅମାୟିକ ଲୋକ, ସରଳ ଲୋକ। ଏ ଗଙ୍ଗାଧର ବହୁତ ସରଳ। ତା ସ୍ତ୍ରୀ ଯିଏ, ସିଏ ଆହୁରି ସରଳା, ନମ୍ର, କାହାକୁ କିଛି କହେନି। ଯଦି କିଏ ଚାରିପଦ ଗାଳିମନ୍ଦ କରିବ ନା, ଏ ସ୍ତ୍ରୀ କିଛି କହେନି। କାରଣ ସବୁବେଳେ ଭାବେ, ଭଗବାନ ତ ମୋତେ ଛୋଟ କରିଛନ୍ତି, ମୁଁ କାହାକୁ କ'ଣ କହିବି? ଯଦି ଭଗବାନ ମୋ କୋଳରେ ଛୁଆଟିଏ ଦେଇଥାନ୍ତେ, ଆଜି ସମସ୍ତଙ୍କର ଚକ୍ଷୁରେ କ'ଣ ମୁଁ ଏଇଆ ହେଇଥାନ୍ତି? ଗଙ୍ଗାଧରଙ୍କର ସ୍ତ୍ରୀ ଆସ୍ତେ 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 ବୟସ ବଢ଼ିଲା, ଆଉ ପିଲା ଛୁଆ ହବାର ଆଶା ମନରୁ ମଉଳି ବି ଗଲା। ସ୍ୱାମୀ ସ୍ତ୍ରୀ ଦି ଜଣ ସବୁବେଳେ ଏକାଠି ବସନ୍ତି ସାଙ୍ଗ ହେଇ। କ'ଣ କରିବା? କିଛି ଦରକାର ନାହିଁ, କିଛି ଆବଶ୍ୟକ ନାହିଁ, ହଉ, ତା ଇଚ୍ଛା।